ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ମାତୃଭାଷାର ଏକ ପ୍ରସଙ୍ଗ ପଢ଼ିବା, ଯାହାର ନାମ ହେଉଛି ସାହାଯ୍ୟର ସୁଫଳ। ଜଣେ ମହାନ ବ୍ୟକ୍ତିଙ୍କ ସାହାଯ୍ୟ ଫଳରେ ଜଣେ ସାଧାରଣ ବାଳକ କିପରି ଜୀବନରେ ଉନ୍ନତି କରିପାରିଛି, ତାହା ଏହି ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି। ବେଶୀ ଦିନର କଥା ନୁହେଁ। ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁପାଉଟୁ ହୋଇ ଏଣେତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାରପୂର୍ଣ୍ଣ। ଅଳ୍ପ ଦିନ ତଳର କଥା। ସେତେବେଳେ ବଙ୍ଗଳା, ବଙ୍ଗଳା କହିଲେ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟକୁ ଆଗରୁ ବଙ୍ଗଳା କୁହାଯାଉଥିଲା। ସେଠାରେ ଅକାଳ ମରୁଡ଼ି, ଅସମୟରେ ମରୁଡ଼ି ପଡ଼ିଥିଲା। ଲୋକମାନେ କିଛି ଖାଇବାକୁ ନ ପାଇ ଭୋକରେ ଆଉଟୁପାଉଟୁ ହୋଇ ଏଣେତେଣେ ଭିକ ମାଗିବାକୁ ବାଧ୍ୟ ହେଉଥିଲେ। ଚାରିଆଡ଼ ଖାଲି ହାହାକାରରେ ପୂର୍ଣ୍ଣ। ହାହାକାର ମାନେ ଦୁଃଖପୂର୍ଣ୍ଣ ଚିତ୍କାର। ସମସ୍ତିଙ୍କର ଖାଇବା ପାଇଁ ଭୋକରେ ସମସ୍ତେ ଦୁଃଖରେ ଚିତ୍କାର କରୁଥିଲେ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରରେ ଏକ ବଜାର ଆଡ଼କୁ ଯାଉଥାନ୍ତି। ସେତେବେଳେ କ'ଣ ହେଇଛି ନା, ସେହି ସମୟରେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନର ଗୋଟିଏ ସହର ଆଡ଼କୁ ଯାଉ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ। ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ।" ବିଦ୍ୟାସାଗରଙ୍କୁ ସେ ହାତ ଯୋଡ଼ି ପଇସାଟିଏ ମାଗୁଥିଲା, କାରଣ ତାର ମା ଆଉ ସେ ଦୁହେଁ ଭୋକରେ ଥିଲେ। "ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ?" ବିଦ୍ୟାସାଗର ତାକୁ ଚାହିଁ କହିଲେ। ବିଦ୍ୟାସାଗର ତାକୁ ଚାହିଁକି କହିଲେ, "ମୁଁ ତୋତେ ଯଦି 4 ପଇସା ଦେବି, ତେବେ ତୁ କ'ଣ କରିବୁ?" ମାନେ 1 ଟଙ୍କା ଆମେ ସମସ୍ତେ ଜାଣିଛେ 100 ପଇସା। 1 ପଇସାର ମୂଲ୍ୟ ସେତେବେଳେ 10 ଟଙ୍କା ସହିତ ସମାନ ଥିଲା। ମାନେ 1 ପଇସାରେ ସେ ସମୟରେ ବହୁତ କିଛି ଜିନିଷ ମିଳୁଥିଲା। ସେମିତି ବିଦ୍ୟାସାଗର ଯେତେବେଳେ ତାକୁ 4 ପଇସା ଦେବାକୁ କହିଲେ, ବାଳକଟି ଉତ୍ତର ଦେଲା, "2 ପଇସାରେ କିଛି କିଣି ଖାଇବି, ଆଉ 2 ପଇସା ମାଆକୁ ଦେଇଦେବି।" "ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ?" ବିଦ୍ୟାସାଗର ପଚାରିଲେ। "ତୋତେ ଯଦି ମୁଁ 2 ଅଣା ଦେବି, ତାହେଲେ ତୁ କ'ଣ କରିବୁ?" ବାଳକଟି ଭାବିଲା, ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ସେ ଭାବିଲା, 2 ଅଣା, 1 ଟଙ୍କା ହେଉଛି 16 ଅଣା। ପିଲାମାନେ, ମନେ ରଖିବା, 1 ଟଙ୍କା ହେଉଛି 16 ଅଣା। ତାହେଲେ 2 ଅଣା ଆମର 12.5 ପଇସା ସହିତ ସମାନ, ମାନେ 12 ପଇସା ଆଉ ଅଧା। ବୁଝିହେଲା? ସେଇ ସମୟରେ ସେ ଯେତେବେଳେ 2 ଅଣା ଭାବି, ବିଦ୍ୟାସାଗର ତାକୁ କହିଲେ କି ମୁଁ ତୋତେ 2 ଅଣା ଦେବି, ବାଳକଟି ଭାବିଲା, ମୋତେ ବାବୁ କାହିଁକି ଏତେ ପଇସା ଦେବେ? ସେ ବୋଧେ ମୋତେ ଥଟ୍ଟା କରୁଛନ୍ତି। ତେଣୁ ସେ ତାଙ୍କୁ କିଛି ନ କହିକି କରୁଣ ଚାହାଣୀରେ ଚାହିଁଲା। କରୁଣ ମାନେ ହେଉଛି ବିକଳ। ବିକଳ ଭାବରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, "ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ?" "4 ଅଣା?" ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, "ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ।" ବିଦ୍ୟାସାଗର ତାକୁ 1 ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସତରେ ବିଦ୍ୟାସାଗର ପୁଣି ତାକୁ କ'ଣ କଲେ ନା, 1 ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ଏତେ ଖୁସି ହେଇଗଲା ଯେ ସେ କିଛି କହି ବି ପାରୁନଥିଲା। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ 1 ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା ସେତେବେଳେ। ସେହି ସମୟରେ ଯଦି 1 ପଇସାର ଦାମ, 1 ପଇସାରେ ବହୁ ଜିନିଷ ମିଳୁଥିଲା, ତାହେଲେ ତମେମାନେ ଭାବ, 1 ଟଙ୍କାରେ କେତେ ଜିନିଷ ନ ମିଳୁଥିବ। ପିଲାଟି ସେ ଟଙ୍କାଟି ଦେଖିକି ବହୁତ, ଆଗରୁ କେବେ ହେଲେ ସେ ଟଙ୍କାଟିଏ ସେ ଦେଖିନଥିଲା କି ଧରିନଥିଲା। ତେଣୁ ସେ ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ସେ ବହୁତ ଖୁସି ହେଇଗଲା ସେ ଟଙ୍କାଟେ ଦେଖିକି। ତାପରେ ସେ ପିଲାଟି କ'ଣ କଲା, ଆମେ ଆଉ ଗୋଟିଏ କାଳାଂଶରେ, ପିଲାଟି ସେଇ ଟଙ୍କାଟି ନେଇ କ'ଣ କ'ଣ କଲା, ଆମେ ଆଉ ଗୋଟିଏ କାଳାଂଶରେ ପଢ଼ିବା।